हेलो फ्रेंड्स, नमस्कार, जय जगन्नाथ। आशा करे आपण माने भलरे थिबे। मु भी भलरे अछि एठी। एबे संध्या समय तो किछि एबे पिलांको पढ़े सारी मैं एठी बसिथिली। ए पिलार मम्मी आसिनांती ताको नबा पई, सेति पई से अपेक्षा करछि। एबे संध्या बेले किछि जळिखा खाइ देई एठी बसथिली। कौन करिवा, बाहर तो खरा दिन रे बाहर खरा रे बाहरी होनी। जा बाहर बुली संध्या बेले ओडिसा रे हमर बहुत खरा भी होथबो, काहे ना एठी खरा होच माने मुंडरे खरा छतरे बाहरी खरा होच। तमे स्कूल रे आसला बेले खरा होनी? 3:30 मोर झियो आसी, 3:30 रे साना झियो प्रबल खरा कहूँ मम्मी बहुत खरा होचे। बड़ झील तो तार बस रे पड़े आसको खरा जना पड़ुनी। A few moments later. पढ़ी पढ़ी पूरा गड़ीगला। ता मम्मी आसिले ताबा ପାଇଁ ଏକିଟା ଦେବି। ଦେଖନ୍ତୁ ବାବା ଆସିଲେ। ଆଚ୍ଛା କଣ ଖେଳୁଛ? ଆଚ୍ଛା ଘରକୁ ଯିବନି କି? ଷ୍ଟାର କଣ ଶିଖେଇ ନବ? କୋଉ କାମ ପାଇଁ ଷ୍ଟାର ମିଳୁଛି? ଷ୍ଟାର ଦିଅନ୍ତି ଭଲ କଲେ ଷ୍ଟାର 4ଟା 3ଟା 2ଟା 5ଟା ଏ ଦଉଛ ଷ୍ଟାର ଚିହ୍ନ। ତୁ କଣ କରୁଛୁ? ତମ ବାପାଙ୍କ ନାଁ କଣ? ହଉଛ ବସୁନ ଚୁପଚାପ କିରି ମମି ଆସିବା ପର୍ଯ୍ୟନ୍ତ। ଆଜି କଣ ପଢିଲ କହିଲ ଟିକେ? କଣ ସବୁ ପଢିଲ ମୋ ପାଖରେ କହିଦେଲ? ପଢିଯିବ ତଳେ ବସ। 1 ଠାରୁ 11 ପର୍ଯ୍ୟନ୍ତ ପଢିଲ? ମିଛ କହୁଛ। 1 ଠାରୁ 20 पर्यंत स्पेलिंग लिखिल। आउ ए ठारू जेड पर्यंत वर्ड्स लिखिल, इंग्लिश वर्ड्स। कौन कौन सब लिखिल? सब व्यूअर्स मानु कौन कहबो? कौन कहबो टिके कहलो? ए पी पी ए एप्पल आ पाटी केमते लागुची? हम बी ए बॉय एते पाठ पढ़ी दे। तम बलिया कोठी ए पिला न तम सांग सबू पळै गले। से बही आणनी सेठू। से की बही? से गीता बही। तमे पढ़िबो जेतेले पढ़ी शिखिबो ओडिया, से गीता बही पढ़िबो। फैन सकाळ पहरु गला बुलुची। आ टेबल फैन, सीलिंग फैन आ कूलर। एते गरम होची जे माने बिना फैन आ कूलर रे रही होनी। अरे तू बेबान से एमती कहीं होचु? तो गीत बोलुचु की? गीत बोलुचु? हाँ? एड़े रुको जरा, सबर करो। गीत बोलू? ए गीत बोल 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 दे। गीत बोला होची? एमती गीत बोला होची की? हाँ? कोई गीत से? हाँ? ता नखरामी चलची केम देखो? केमती नखरामी करूची? बंद करो बंद करो।
A few moments later. ମୁଁ ଏବେ ବାହାରକୁ ପଳେଇ ଆସିଛି। ବାହାରେ କିନ୍ତୁ ଥଣ୍ଡା ପବନ। ବହୁତ ବଢିଆ ଥଣ୍ଡା ପବନ ଏଠି। ଆମର ଏଠି ପାଖାପାଖି ପ୍ରାୟ ଓଡ଼ିଆ ଲୋକ ବି ରହୁଛନ୍ତି। ସାମ୍ନାରେ ବିୟୁଟି ପାର୍ଲର ଦୋକାନ। ପାଖାପାଖି ପ୍ରାୟ ସବୁ ଦୋକାନ ଏଠି ଅଛି। ସାମ୍ନାରେ ପିଲା ସବୁ ଏଠି ଖେଳୁଛନ୍ତି ସନ୍ଧ୍ୟାବେଳେ। ଦେଖ ମୁଁ ପୁରା ଏବେ ରୋଡ ଉପରେ। ପାଖରେ ରାସନ ସପ୍ ଅଛି। ଦିଟା ରାସନ ସପ୍। ଯେତେବେଳେ ଦରକାର ପଡେ ଏଠି ସବୁ ଘରର ରାସନ ସବୁ ଏଇଠୁ ନେଇଯାଏ। ରୋड ଉପରେ ଲାଇଟ୍ ପୁରା ଅନ୍ଧାର ନାହିଁ ଏଠି। ସାଇଡରେ ରାସନ ସପ୍। ମାରୁହାଡି ଗୋଟେ ରାସନ ସପ୍ କରିଛି। ପ୍ରାୟତଃ ଏଠି ମାରୁହାଡି ମାନେ ଆସିକି ରାସନ ସପ୍ ବସେଇଛନ୍ତି ହାଇଦ୍ରାବାଦରେ। ପାଖରେ ବି ଏଠି ସ୍କୁଲ ଅଛି। ସନ୍ଧ୍ୟା ହେଲାଣି। ଏଇ ପାଖ କିଛି ଦୂରରେ ଗୋଟେ ସ୍କୁଲ ଅଛି ଯୋଉଠିକି ମୋ ଛୁଆ ମାନେ ଛୋଟ ବେଳୁ ପଢୁଥିଲେ LKG ରୁ 7th ପର୍ଯ୍ୟନ୍ତ। ସନ୍ଧ୍ୟା ହେଲାଣି ଆଉ ସେ ସ୍କୁଲ ପାଖକୁ ଆଉ ଯିବିନି। ଏବେ ତ ପିଲା ବଡ ବଡ ହେଇଗଲେଣି, ସବୁ ଦୂରକୁ ଯାଉଛନ୍ତି। ଝିଅଟେ ସାମ୍ନାରେ ଆଉ ଗୋଟେ ଛୋଟ ରାସନ ସପ୍। ଡେଲି ଆସିନି ଏଠି ଯାହା ସବୁ ଦରକାର। ସମସ୍ତେ ଏଠି ତେଲୁଗୁ ପିଲା, କେହି ଓଡ଼ିଆ ନାହିଁ। ବଢିଆରେ କରିଛି ଏଠି ମେହେନ୍ଦି। ଆମ ଘର ପାଖରେ ଜଣେ ରହୁଛନ୍ତି, ହାତରେ ସେ ହାତ କରିବାକୁ ବଢିଆ ମେହେନ୍ଦି କରେ। ସବୁ ଛୁଆ ତକ ଏଠି ଅଛନ୍ତି। ଯେତେବେଳେ କାମ ନଥାଏ ମୁଁ ଏସବୁ ଲୁଗାପଟା ଭାଙ୍ଗି ଭୁଙ୍ଗିକିରି ସବୁ ରଖେ। ଛୁଆଙ୍କର ତ ପଢା, ସେ ମୋତେ ଟାଇମ୍ ଏଗୁଡା ସବୁ କରିବା ପାଇଁ। ଏବେ ସବୁ ଭାଙ୍ଗି ଭୁଙ୍ଗିକିରି ରଖିନେଲି। ଏଠି ଦେଖନ୍ତୁ, ଏଠି କେତେ ବି ଖୁଆଇଛି। ଏଗୁଡାକ ପିନ୍ଧା ପିନ୍ଧି ମାନେ ପୁରୁଣା ହେଇଗଲାଣି। ନିଜେ ସବୁ ଆସିବେ। ଅନାଥ ଆଶ୍ରମର ଗାଡି ଏଠିକି ଆସୁଛି। ଯାହାର ପୁରୁଣି ଛୋଟ ଛୋଟ ସବୁ ଡ୍ରେସ୍ ପଟା ତାକୁ ସବୁ ନେଇକି ଯାଉଛନ୍ତି। ତ ଏତିକ ରଖିଛି, ସବୁ ଦେବି ତାଙ୍କୁ।
ଏଇନେ ଛୁଆଗୁରା ଛୋଟ ଛୋଟ ହେଇଗଲାଣି ପିନ୍ଧିପାରିବେନି କେତେ ମାନେ ଭଲ ଭଲ ଡ୍ରେସ୍ ଛୋଟ ହେଇଗଲାଣି। ସବୁ ଏତିକ ସବୁ ଭାଙ୍ଗିକି ରଖିଛି। ସେ ଗାଡି ଦାଣ୍ଡକୁ ଆସୁଛି ତାକୁ ସବୁ ଦେଇଦେବି କାହିଁକିନା ସେଠି କେତେ ଅନାଥ ଛୁଆଗୁରା ସବୁ ରହିଛନ୍ତି ସେମାନେ ତ ପିନ୍ଧିବେ ନା। ଏବେ ଯାଉଛି ବି ରୁଟି କରିନେଇଛି ଆଉ କଣ ଟିକେ ତରକାରୀ କରିବି। हेलो फ्रेंड्स, ଏବେ ଖିଆପିଆ ସରିଲା, ସବୁ କାମ ସାରି ଆସିଲି। ରାତି ପ୍ରାୟ 10ଟା ପରେ ହେବଣି। ତ ସବୁ କାମ ସାରି ଏବେ ରେଷ୍ଟ ନେଲି। ଟିକେ ଗରମ ହଉଛି ଯେ ପ୍ରବଳ ଗରମ ହଉଛି କୁଲରରେ ଏଠି କୁଲର ଫ୍ୟାନ ବିନା ଆଉ ରହି ହଉନି ନା। ଛୁଆ ସବୁ ଶୋଇପାରିଲେନି ମୋର। ଯିବା ଏବେ ତ ଯିବା ପୂର୍ବରୁ କହି ରଖୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ ଲାଇକ୍ ଆଣ୍ଡ ସେୟାର କରନ୍ତୁ ପ୍ଲିଜ। ରହିଲି, ଗୁଡ୍ ନାଇଟ୍, ବାଏ, ଜୟ ଜଗନ୍ନାଥ।